ଛାତିକୁ ଥରାଇ ଦେଉଥିବା ଭଳି ଏଇ ଯୋଉ ଶବ୍ଦ ବର୍ତ୍ତମାନ ଆପଣ ଶୁଣିଲେ, ଏହା ହେଉଛି ଆମ ଜାତୀୟ ପକ୍ଷୀର। ଆଜ୍ଞା ହଁ, ଏହା ଆମ ଜାତୀୟ ପକ୍ଷୀ ମୟୂରର, ଯେଉଁମାନଙ୍କର ଘର ଆଜି ଭାଙ୍ଗି ଯାଇଛି, ଯେଉଁମାନେ ଆଜି ବାସହୀନ ହୋଇ ରାଜରାସ୍ତା ଉପରେ ବୁଲୁଛନ୍ତି। ଆଜ୍ଞା, ହାଇଦ୍ରାବାଦର ହୃତ୍ପିଣ୍ଡ ବୋଲାଉଥିବା କାଞ୍ଚି ଗଚିବୋଲିର 400 ଏକର ଜଙ୍ଗଲ ଭୂମିକୁ ଜେସିବି ଦ୍ୱାରା ହଟାଯାଉଥିଲା, କାରଣ ତେଲେଙ୍ଗାନା ସରକାର ଚାହୁଁଥିଲେ ସେଠାରେ IT park ଏବଂ ବଡ ବଡ ଉଚ୍ଚା ଉଚ୍ଚା ବିଲ୍ଡିଂ ବନେଇବା ପାଇଁ, ଯାହାଦ୍ୱାରା 450 ପ୍ରାୟ ପ୍ରଜାତିର ପ୍ରାଣୀଙ୍କ ଘର ଭାଙ୍ଗିଯିବାର ସମ୍ଭାବନା ରହିଥିଲା, ଯେଉଁଥିରେ କିଛି ଭୟଙ୍କର ପ୍ରାଣୀ ମଧ୍ୟ ରହିଥିଲେ। ଗତ ମାର୍ଚ୍ଚ ମାସ 30 ତାରିଖ ରବିବାର ରାତିରେ ତେଲେଙ୍ଗାନାର ହାଇଦ୍ରାବାଦରେ ହଠାତ୍ ଅର୍ଦ୍ଧରାତ୍ରିରେ ଏଇ ମୟୂରମାନେ ଆର୍ତ୍ତ ଚିତ୍କାର କରିବା ଆରମ୍ଭ କରିଥିଲେ। ଏହା ସହ ଅନ୍ୟ ଜୀବଜନ୍ତୁ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ବାସହୀନ ହୋଇ ଏଣେ ତେଣେ ବିକଳ ଗର୍ଜନରେ ଧାଇଁବାକୁ ଲାଗିଥିଲେ। ଆପଣ ମଧ୍ୟ ଭିଡିଓରେ ଦେଖିବାକୁ ପାଉଥିବେ, କେଉଁଭଳି ଭାବରେ ଜେସିବି ର ସାମ୍ନାରେ ମଧ୍ୟ କୁଢ କୁଢ ପଶୁ ପକ୍ଷୀ ମାନେ ଆର୍ତ୍ତ ଚିତ୍କାର କରୁଛନ୍ତି, ଯେମିତି ସେମାନେ ନିବେଦନ କରୁଛନ୍ତି କି ଦୟାକରି ଆମକୁ ଛାଡି ଦିଅ, ଆମ ଘର ଭାଙ୍ଗ ନାହିଁ, ଆମର ଜୀବନ ନଷ୍ଟ କର ନାହିଁ। ମାନବ ସେବା ସେମାନଙ୍କୁ ଛାଡୁଛି? ଆମକୁ ପରା ବିକାଶ ବିକଶିତ ହେବାର ନିଶା ଘାରିଛି। ଆମେ ପରା ଆଜି ଏତେ ସ୍ୱାର୍ଥପର ହେଇଯାଇଛେ କି ଆମକୁ ଏଇ ଯୋଉ ନିରୀହ ଛୋଟ ଛୋଟ ପଶୁ ପକ୍ଷୀ ମାନଙ୍କର ଲୁହ, ତାଙ୍କ କାନ୍ଦଣା, ତାଙ୍କ ଯନ୍ତ୍ରଣା ଆମ ମାନଙ୍କୁ ଆଜି ଦେଖାଯାଉନି। ଆମେ ସେ କଥାଟାକୁ ବୋଧେ ସିରିୟସରେ ନେଇଯାଇଛେ କି ଆପେ ବଞ୍ଚିଲେ ବାପର ନାଁ। ମାତ୍ର ସମସ୍ତେ ତ କ୍ରୂର ନୁହନ୍ତି ନା। ପୃଥିବୀରେ ଏମିତି ଅନେକ ଲୋକ ରହିଛନ୍ତି, ଯେଉଁମାନେ ଏଇ ନିରୀହ ଜୀବଜନ୍ତୁ ମାନଙ୍କ ପାଇଁ ତାଙ୍କ ହୃଦୟରୁ ଲୁହ ଗଡେଇଛନ୍ତି। होश में आओ, होश में आओ, होश में आओ, होश में आओ। ଗତ ସପ୍ତାହର ହାଇଦ୍ରାବାଦର ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରି 400 ଏକର ଜମିକୁ, ଜଙ୍ଗଲ ଜମିକୁ ନଷ୍ଟ ନ କରିବା ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ, ଯେଉଁଥିପାଇଁ କି ପ୍ରାୟ ପାଖାପାଖି 50 ଜଣ ଛାତ୍ରଛାତ୍ରୀଙ୍କୁ କାରାବଦ୍ଧ ହେବାର ମଧ୍ୟ ଦେଖାଯାଇଛି। ଆପଣ ଦେଖିବେ, ଫେସବୁକ୍, ହ୍ୱାଟ୍ସଆପ ସବୁଥିରେ ଛୋଟ ଛୋଟ କମେଡି ଠୁ ଆରମ୍ଭ କରି, ରାଜନେତା ମାନଙ୍କର ଷ୍ଟୋରି ଠୁ ଆରମ୍ଭ କରି, କିଏ କୋଉଠି ଖରାପ ଲାଙ୍ଗୁଏଜ କହିଲେଣି, ସେସବୁକୁ ଆରମ୍ଭ କରି ସବୁ ପ୍ରକାର ପ୍ରଚାର ପ୍ରସାର ହଉଛି। ମାତ୍ର ଏଡେ ବଡ ଘଟଣା ଆମ ଭାରତ ଭିତରେ ହେଉଛି, ଯୋଉଠି ଆମେ ନାରୀ ମାନେ ତ ଅବହେଳା ହେଉଥିଲେ ହେଉଥିଲେ, ଶେଷରେ ଆମର ଜାତୀୟ ପକ୍ଷୀକୁ ମଧ୍ୟ ଛାଡିଲେନି, ଯୋଉଠାରେ ଜାତୀୟ ପକ୍ଷୀ ମଧ୍ୟ ଆଜି ନିର୍ଯାତିତ ଅବସ୍ଥାରେ ରହିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବୋଧହୁଏ କୌଣସି ଗୋଟିଏ ଲୋକ ବି ଉଚିତ ମନେ କରୁନାହାନ୍ତି। ହେଲେ କିନ୍ତୁ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରିବ ବଳବନ୍ତ। ଠିକ ସେଇଭଳି ଭାବରେ ଅପ୍ରିଲ 5 ତାରିଖରେ ସୁପ୍ରିମକୋର୍ଟ ଏଇ ଜଙ୍ଗଲ କଟା ଉପରେ ରୋକ ଲଗେଇଛନ୍ତି। ଥରେ ଭାବି ଦେଖିଲେ, ସରକାର ହୁଅନ୍ତୁ, ବିନା ସରକାର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ କଣ ସତରେ ଗଛ ବିନା ବଞ୍ଚି ପାରିବା? ସ୍ରଷ୍ଟା ଆମକୁ ସୃଷ୍ଟି କରିଛନ୍ତି, ତା ସହିତ ଏକ ସୁନ୍ଦର ସୃଷ୍ଟି ମଧ୍ୟ ଆମକୁ ପ୍ରଦାନ କରିଛନ୍ତି। ଆମେ ତାଙ୍କ ପାଖରେ ସମର୍ପଣ ହେଇକି ରହିବା, ଯଦ୍ୱାରା ସେମାନେ ମଧ୍ୟ ଆମ ପାଖରେ ଆମକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ। କିନ୍ତୁ ଆମେ ଯଦି ଭସ୍ମାସୁର ହୋଇ ସେହି ସ୍ରଷ୍ଟା, ସେହି ସୃଷ୍ଟି ଉପରେ ହାତ ରଖି ଭସ୍ମ କରି ତାକୁ ଆମେ ନିଜେ କେବଳ ବଞ୍ଚିବାକୁ ଚାହିଁବା, ତାହା କଣ କେବେ ସମ୍ଭବ ହେଇପାରିବ? ଆମେ ମାନବ ଜାତି ଏତେ ସାରା ବିଧ୍ୱଂସ ହେଇସାରିଲା ପରେ ମଧ୍ୟ ଆମେ ସେଥିରୁ କିଛି ବି ଶିଖୁନାହିଁ। କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରକୃତି ବର୍ତ୍ତମାନ ତାର ତାଣ୍ଡବ ଦେଖେଇବା ଆରମ୍ଭ କରିଦେଉଛି। ଏହା କଣ ଆମ ପାଇଁ ଗୋଟେ ସଂକେତ ସୂଚନା ନୁହେଁ କି ଆଗକୁ କେଉଁଭଳି ଭାବରେ ବିପଦ ମାଡି ଆସୁଛି? ତେଣୁ କାହିଁକି ଆମେ ଆଜି ଏତେ ସ୍ୱାର୍ଥପର ହେଇଯାଉଛେ? କାହିଁକି ଆମେ ଆଜି ଅନ୍ୟମାନଙ୍କ କଥା ଭାବୁନେ? ଭାରତରେ ଏଇ ଗୋଟିଏ କେସ୍ କେବଳ ନୁହେଁ, ଅନେକ ଗୁଡ଼ିଏ କେସ୍ ରହିଛି, ଯେଉଁଠାରେ ଏକର ଏକର ଜଙ୍ଗଲ ଜମି ନଷ୍ଟ କରି ଦିଆଯାଉଛି, ପଶୁପକ୍ଷୀମାନଙ୍କୁ ବାସହରା ବାସହରା କରାଇ ଦିଆଯାଉଛି, ଯଦ୍ୱାରା ସେମାନେ ଗାଁ ଗହଳିରେ ପଶୁଛନ୍ତି, ଆଶ୍ରା ଖୋଜୁଛନ୍ତି। କିଛି ତା ଦ୍ୱାରା ମାନବଙ୍କର ମୃତ୍ୟୁ ହେଉଛି, ତା ଦ୍ୱାରା କିଛି ପଶୁପକ୍ଷୀଙ୍କର ମୃତ୍ୟୁ ହେଉଛି। ନା ଏଥିରେ ବିକାଶ ହେଉଛି, ନା ଏଥିରେ କେହି ଖୁସିରେ ରହୁଛନ୍ତି, ନା ଏହାର କିଛି ଗୋଟେ ସୁଫଳ ମିଳୁଛି। ତେଣୁ ଚାଲନ୍ତୁ, ଆମେ ସମସ୍ତେ ଏକାଠି ହେବା। ଯେଉଁଠାରେ ବି ଏଇଭଳି ଭାବରେ ନିରୀହ ପଶୁପକ୍ଷୀମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ ବହୁ ପରିମାଣର ଗଛ ଜଙ୍ଗଲ ନଷ୍ଟ କରି ବିକାଶ, ରାତାରାତି ବିକଶିତ ହେବାର ସ୍ୱପ୍ନ ଦେଖାଯାଉଛି, ସେ ଜାଗାରେ ଆମର ସ୍ୱର ଉତ୍ତୋଳନ କରିବା, ପ୍ରକୃତିକୁ ରକ୍ଷା କରିବା, ପ୍ରକୃତି ପ୍ରଦତ୍ତ ସମସ୍ତ ପ୍ରାକୃତିକ ସମ୍ବଳକୁ ରକ୍ଷା କରିବା, ଅନ୍ୟକୁ ଖୁସିରେ ରହିବାକୁ ଦେବା ଏବଂ ନିଜେ ଖୁସିରେ ରହିବା। ରହିଲି, ଜୟ ଜଗନ୍ନାଥ।